ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ନୂଆ ଟ୍ରେଲିଂ ବିଷୟରେ ଆମେ ଜାଣିବା। ଏହା ପୂର୍ବରୁ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରି କମେଣ୍ଟ ବକ୍ସ ତଳେ କମେଣ୍ଟ ଦିଅନ୍ତୁ। ଏହା ହେଉଛି ଯୋଗ ମେସିନ୍। ଏଥିରେ ପିଲାମାନେ ପ୍ରଥମ ଦ୍ୱିତୀୟ ପିଲାମାନେ ଏକ ଅଙ୍କିଆ ଦୁଇ ଅଙ୍କିଆ ବିଶିଷ୍ଟ ସଂଖ୍ୟାମାନଙ୍କୁ ଯୋଗ କରିପାରିବେ। ଏଥିରେ TLMDରେ ଏଥିରେ ଗୋଟେ ବଲ୍ ରଖିବା ପାଇଁ ଗୋଟେ ଜାଗା କରାଯାଇଛି। ଏହା ଭିତରେ ଆପଣ ବଲ୍ ରଖିପାରିବେ, ଏମିତି ଖୋଳ ଗୋଟେ କରିଦେଇ ଏଥିରେ ବଲ୍ ଆପଣ ରଖିପାରିବେ। ଆପଣଙ୍କର ଏଠି ସଂଖ୍ୟା ଯେତେ ଅଙ୍କ କୁହାଯାଇଥିବ ସେତିକି ଅଙ୍କ ବିଶିଷ୍ଟ ବଲ୍ ଏଥିରେ ପକାଯିବ ଏବଂ ଏଗୁଡ଼ା ସଂଖ୍ୟା ଷ୍ଟାଣ୍ଡ ଏବଂ ବଲ୍ ଏଥିରେ ପଡ଼ିଲା ପରେ ତାହା ଏପଟେ ବାହାରକୁ ଆସିବ। ଯେମିତିକି ଏପଟେ ଗୋଟେ ବଲ୍ ପକାଇଲେ ତା ଗଡ଼ି ଗଡ଼ି ଏପଟେ ବାହାରିବ, ଏପଟେ ବଲ୍ ପକାଇଲେ ତା ଗଡ଼ି ଗଡ଼ି ଏପଟେ ବାହାରିବ। ଆସନ୍ତୁ ଆସନ୍ତୁ ଗୋଟେ ଛୋଟ ଉଦାହରଣ ନେଇକି ଦେଖିବା କେମିତି ଏଇ ମିଶାଣ ମେସିନ୍ କାମ କରୁଛି। ଧରିନିଅନ୍ତୁ ସାତ ମିଶାଣ ନ କରିବା, ଏଠି ସାତ ରଖାଯିବ, ଏପଟେ ନଅ ସଂଖ୍ୟା କାଟ ରଖାଯିବ ଏବଂ ପିଲାମାନଙ୍କୁ କୁହାଯିବ ଯେ ଯେତେଟି ଅଙ୍କ ଯେତିକି ସଂଖ୍ୟା ଲେଖାଯାଇଛି ସେତିକି ଏଠି ବଲ୍କୁ ଏଥିରେ ପକାଇବା ପାଇଁ। ଯେମିତି ଗୋଟେ ସାତଟି ଦୁଇ ତିନି ଚାରି ପାଞ୍ଚ ଛଅ ସାତ, ଏପଟେ ନଅଟି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ, ତ ଟୋଟାଲ୍ ବଲ୍ ଏପଟେ ଆମର ବଲ୍ ଆସିଯିବ ଏବଂ ଏଇ ବଲ୍ ଗୁଡ଼ିକ ଗଣିଦେଇ ପିଲାମାନେ ଜାଣିପାରିବେ ଯେ ସାତରେ ନ ମିଶିଲେ କେତେ। ଏଇଭଳି ଭାବେ ଆମେ ଅନେକ ଯୋଗ ଦେଇପାରିବା, ଦୁଇ ଅଙ୍କିଷ୍ଟ ଯୋଗ ଦେଇପାରିବା। ପ୍ରଥମ ଶ୍ରେଣୀ ପିଲାମାନେ ଦ୍ୱିତୀୟ ଶ୍ରେଣୀ ପିଲାମାନେ ଏହି ଯୋଗ କରିପାରିବେ ଏବଂ ପିଲାମାନଙ୍କୁ ଆନନ୍ଦ ଲାଗିବା ସହିତ ପିଲାମାନେ ଶିଖିପାରିବାର ସୁଯୋଗ ବହୁତ ବଢ଼ିଆ ରହିଛି। ଏବଂ TLMD ଏକଦମ ଚିଫ୍ ଆଣ୍ଡ ଶସ୍ତା ଏବଂ ସୁନ୍ଦର ବି ରହିଛି। ଏଥିରେ ତିଆରି କରିବା ପାଇଁ ବିଶେଷ କିଛି ଆବଶ୍ୟକ ହେଇନି, ଏକ ଛୋଟ ଆଟା ପେଢ଼ି ଏବଂ ଛୋଟ ଆଟା ପେଢ଼ି ଆଉ ଦୁଇଟି ୱାନ୍ ଟାଇମ୍ ୟୁଜ୍ ଗ୍ଲାସ୍ ପେପର୍ ଗ୍ଲାସ୍ ଆଉ କାର୍ଡ଼ବୋର୍ଡ଼ ଏମିତି କିଛି ଲାଗିଛି। ଧନ୍ୟବାଦ।